ए साला ହାଣ୍ଡିରେ ଦେଇଥିବ ହାଣ୍ଡିରେ चलो नहीं था सीधे ହାଣ୍ଡିରେ ଦେ ଏଇଠି ଆମର ଦେଖ ସାପ ଆସିଛି ସାପ ନାଇଁ ଚଢ଼େଇଟା ମାଛ ଧରିବା ଆଣିବା ଏଥର ନା ରେ ନା ରେ ନା ପଡ଼ିଆ ରୋଟିରେ ନା ରେ ନା ରେ ନା ରେ ବୋଲୁଛି ଡରୁଛି ଏତିକି ଜଣ ଯା ପୋଖରୀରେ ଛାଡ଼ି ଦେଇକି ଆସିବ ଯାଉ ବାବୁରେ ଡରୁଛୁ ରେ ଏଇ ଖୁମ୍ପୁ ନାଇଁ ର ମାର ଦେବି ନହେଲେ ନା ରେ ନା ରେ ନା ରେ ତାକୁ ହାତରେ ଛାଡ଼ ହାତରେ ହଁ କେତେ ଦୂର ଯାଉଛି ଦେଖିବା ହାଇଟ ଭାରି ହେଇଗଲା ଦେଖାଯାଉଛି ଏଟା ଏଟା କାଇଁ ଦେଖାଗଲା ନାଇଁ ଭିଡ଼ିଓରେ ନାଇଁ ଦେଖାଗଲା କଷ୍ଟ ହଁ ରେ ଖୋଜିକିରି ଖାଇଦିଆ ନା ଏଇ ମାଛ ମାନେ କିଏ ଏମିତି ଶବ୍ଦ କରୁଛନ୍ତି ସେଇ ଚଢ଼େଇ କାଇଁ ଗଲା ମ ଭାରି କଷ୍ଟ ପଡ଼ିଲା ଖୋଜି ଖୋଜି ଖାଉଛି ନା ନା ଖୋଜିଆକେ ଆଉ ବଡ଼ ଦେଖାଯାଉଛି ଏତେ ନା ପାଣି ଭିତରେ ଗୁଡ଼ା ବହୁତ କିଲିଆ ବଢ଼ିଆ ହେଇଆ ଗୁଡ଼ା ଦେଖାଯାଉଛି କାଇଁ ପଡ଼ିଲା ଆଉଥରେ